ଆଜ୍ଞା ଇଂରେଜ ସରକାରର ପୋଲିସ ମଧ୍ୟ ଗୋଟେ ଦିନ ପ୍ରକାର ଅତ୍ୟାଚାର କରୁଥିଲା, ଲୋକେ ଆତଙ୍କିତ ଥିଲେ, ଲୋକେ ଭୟଭୀତ ଥିଲେ, ଲୋକେ ମୁହଁ ଖୋଲୁନଥିଲେ, ଲୋକେ ଆନ୍ଦୋଳନ କରିପାରୁନଥିଲେ, କିନ୍ତୁ ଆଜ୍ଞା ସେ ଇଂରେଜ ସରକାର ବି ଗୋଟେ ଦିନ ହଟିଲା। ପୋଲିସକୁ ଲଗେଇକି ପୋଲିସର ଜୁଲୁମ କରିକି ଯଦି ନବୀନ ବାବୁ ଭାବୁଛନ୍ତି, ଯଦି ବିଜୁ ଜନତା ଦଳ ଭାବୁଛି ଯେ ଭାରତୀୟ ଜନତା ପାର୍ଟିର ମୁହଁ ଏମାନେ ବନ୍ଦ କରିଦେବେ, ତାହେଲେ ୟାଠୁ ବଡ଼ ମୂର୍ଖାମୀ ଆଉ କିଛି ହେଇନପାରେ। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆଜି କହି ରଖିବା ପାଇଁ ଚାହେଁ, ପୋଲିସର ଲାଠି ଗୁଳି କମ୍ ପଡ଼ିଯିବ, ଭାରତୀୟ ଜନତା ପାର୍ଟିର ପିଠି ଛାତି କମ୍ ପଡ଼ିବନି ନ୍ୟାୟର ଲଢ଼େଇରେ। ଏବଂ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିକି ବିବୃତ୍ତି ଯେପର୍ଯ୍ୟନ୍ତ ନ ଦିଅନ୍ତି, ଏବଂ ଯଦି ତାଙ୍କର ମନ୍ତ୍ରୀ ସ୍ୱଚ୍ଛ, ଯଦି ତାଙ୍କର ଦଳୀୟ ନେତା ସ୍ୱଚ୍ଛ, ସିବିଆଇ ତଦନ୍ତକୁ ଏତେ ଭୟ କାହିଁକି? ବିଗତ ଦିନରେ ଛୋଟ କଥାରେ ସେ ବଡ଼ ମୁଣ୍ଡ ଗଡ଼ଉଥିଲେ ନବୀନ ବାବୁ। ଦିବ୍ୟଶଙ୍କର ବାବୁଙ୍କ ପାଖରେ ସିଏ କ'ଣ ଏମିତି ଦିବ୍ୟ ଶକ୍ତି ଦେଖିଲେ ଯେ ତାଙ୍କୁ ହାତ ଲଗେଇ ପାରୁନାହାନ୍ତି? ହାତ ଲଗେଇବା ଦୂର କଥା, ଗୋଟେ ଶବ୍ଦ ଆଜି ପର୍ଯ୍ୟନ୍ତ ସେ କହିପାରିଲେ ନାହିଁ। ଅସାମ୍ବିଧାନିକ ଉପାୟରେ ଗୋଟେ ଭିଡ଼ିଓ ଜାରି କଲେ ବିଧାନସଭାରେ, ବିଧାନସଭାରେ ଆଜ୍ଞା ଭିଡ଼ିଓ ଜାରି କରିବାଟା ଇଏ ଆଇନସମ୍ମତ ନୁହେଁ, ଇଏ ଅସାମ୍ବିଧାନିକ, ତାହା ଗ୍ରହଣୀୟ ନୁହେଁ। କିଏ ଅଟକେଇଛି ଆଜି ମୁଖ୍ୟମନ୍ତ୍ରୀଙ୍କୁ? ସେ କାହାକୁ ଭୟ କରୁଛନ୍ତି? ସେ 4.5 କୋଟି ଓଡ଼ିଆ ଲୋକଙ୍କର ସେ ମୁଖ୍ୟମନ୍ତ୍ରୀ, ସେ କ'ଣ ପାଇଁ ଉତ୍ତରଦାୟୀ ହଉନାହାନ୍ତି? କ'ଣ ପାଇଁ ସରକାରଙ୍କୁ ଚିନ୍ତା ଧରୁନି? ତ ଯଦି ସିବିଆଇ ତଦନ୍ତ କରିବ ତାହେଲେ ମନ୍ତ୍ରୀ ଫସିଯିବେ, ମନ୍ତ୍ରୀ ଫସିଲେ ସରକାର ବଦନାମ ହେବ ଏବଂ ନିନ୍ଦା ମଧ୍ୟ ଆସିବ। ଯେଉଁ 20 ବର୍ଷ ଧରି, 2 ଦଶନ୍ଧି ଧରି ଯେଉଁ ଛବି ଏପର୍ଯ୍ୟନ୍ତ ଅଛି, ନିର୍ମଳ ଛବି, ନିର୍ମଳ ପ୍ରତିମୂର୍ତ୍ତି, ନିର୍ମଳ ଛବି, ତାହା ବଦନାମ ହେଇଯିବନି ତ ସିବିଆଇ ଯଦି ଏ କେସ୍ ନେଇଯାଏ? ଏଇ ଚିନ୍ତା ଘାରୁଥିବ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କୁ। ଆଜ୍ଞା, ସିବିଆଇ ଯଦି କେସ୍ ନେବ, କେସ୍ଟି କେବଳ ଦିବ୍ୟଶଙ୍କର ମିଶ୍ରଙ୍କଠି ଅଟକିକି ରହିବନି, ସେଥିରେ ଅନେକ ବଡ଼ ମୁଣ୍ଡ ଗଡ଼ିବ, ତାଙ୍କ ଦଳର ଅନେକ ମନ୍ତ୍ରୀ ଆସିବେ, ଏବଂ ମୋତେ ଲାଗୁଛି ଏ ଚେର ବୋଧହୁଏ ତୃତୀୟ ମହଲା ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଥିପାଇଁ କି ଆଜି ନବୀନ ବାବୁ ଏବଂ ତାଙ୍କ ସରକାରକୁ ଏ ଭୟ ଘାରିଛି ଯେ କାଳେ ସିବିଆଇକୁ ଯଦି ଦେଇ ଦିଆଯାଏ ଏ ସରକାର ଆଜ୍ଞା ଭାଙ୍ଗିଯିବ। ମୋତେ ଲାଗୁଛି ଅଧାରୁ ଅଧିକା ମନ୍ତ୍ରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।